ମୁଖ୍ୟମନ୍ତ୍ରୀ ସେଇ ଲୋକ ଯିଏ ମହିଳାଙ୍କ ସମ୍ମାନ ପାଇଁ 33% ସ୍ଥାନ ସଂରକ୍ଷଣର କଥା କହୁଛନ୍ତି ଏବଂ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରତ୍ୟେକ ଥର ନାରା ଦେଉଛନ୍ତି, କିନ୍ତୁ ଏଭଳି ମନ୍ତ୍ରୀ ବ୍ୟବହାର କରିବା ପରେ ମହିଳାମାନଙ୍କୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଯେତେବେଳେ ଗରିବ ଲୋକ ଯାହା ପାଇବା କଥା ସେମାନେ ହକ୍ ପାଇପାରିନାହାନ୍ତି, ଅଧିକାର ପାଇପାରିନାହାନ୍ତି, ପରବର୍ତ୍ତୀ ସମୟରେ ମନ୍ତ୍ରୀଙ୍କୁ ଦେଖି ନେହୁରା ହେଉଛନ୍ତି, ତାଙ୍କୁ ଚାଲ ହଟ ଫାଲତୁ ଲୋକ କହିବାର ଅଧିକାର ମନ୍ତ୍ରୀଙ୍କୁ କିଏ ଦେଲା, ପ୍ରଥମ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି, ଏଭଳି ବ୍ୟବହାର କଲା ପରେ ମଧ୍ୟ ସେ ପୁଣି ମହିଳା ଦିବସରେ ଗୋଟେ ପଟେ ମହିଳାଙ୍କ ପାଇଁ ନାରା ଆଉ ଅପର ପକ୍ଷରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ତାପରେ ବି କାର୍ଯ୍ୟାନୁଷ୍ଠାନ ଶୁଣ। ଆଜ୍ଞା, ଏସବୁ କାଲି ଯେତେବେଳେ ଆନ୍ତର୍ଜାତିକ ମହିଳା ଦିବସ ଥିଲା, କାଇଁ ଏମାନଙ୍କୁ କୋଉଠି ଲାଗୁନି କି ଏମାନେ କେବେ ମହିଳାମାନଙ୍କୁ ସମ୍ମାନ ଦେଇଛନ୍ତି? ଆଜି ପର୍ଯ୍ୟନ୍ତ ମୁଁ ଦେଖିନି କୋଉଠି ଏମାନେ ମହିଳାଙ୍କୁ ସମ୍ମାନ ଦଉଛନ୍ତି। ଏମିତି ଯଦି ସେମାନେ ମହିଳାଙ୍କୁ ସମ୍ମାନ ଦେଇଥାନ୍ତେ ତାହେଲେ ଏମିତି ଚାଲ ହଟ ବୋଲିକିରି କହିନଥାନ୍ତେ। ସେ କମ୍ ସେ କମ୍ ମନ୍ତ୍ରୀ ଯୋଉ ଅଛନ୍ତି ବିଧାୟକ, ସେ କମ୍ ସେ କମ୍ ଆସିକିରି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥାନ୍ତେ, ତାଙ୍କ ଦୁଃଖ ବୁଝିଥାନ୍ତେ। ଯଦି ତାଙ୍କ ଦ୍ୱାରା ନ ହଉଛି ସେ କହିଥାନ୍ତେ ଠିକ ଅଛି ଆମେ କରିବୁ, ଆଗକୁ କିଛି ଆଶ୍ୱାସନା ଦେଇକିରି ବି ସେ ଯାଇପାରିଥାନ୍ତେ। କିନ୍ତୁ ସେ ଯେତେବେଳେ ପାୱାରରେ ଅଛନ୍ତି ତ ମହିଳାମାନଙ୍କୁ ସେ କେବେ ସମ୍ମାନ କ'ଣ, ସେମାନେ କାହାକୁ ତ ଆଜି ପର୍ଯ୍ୟନ୍ତ ସମ୍ମାନ ଦେଇନାହାନ୍ତି। ଯଦି ଏମାନେ ଏମିତି ମହିଳାମାନଙ୍କୁ ସମ୍ମାନ ଦଉଥାନ୍ତେ ତାହେଲେ ଆଜି ପରୀର ମାଆଙ୍କୁ ଆଉ ପିହୁର ମାଆକୁ ସେମାନେ ଏମିତି ଅପମାନିତ କରିନଥାନ୍ତେ, ତାଙ୍କର ଶାସକ ଦଳର ନେତା ହିଁ ତ ଏତେ ଅପମାନ ଦେଇଛନ୍ତି। ତ ଏମିତି ତ ସବୁଆଡ଼େ ଚାଲିଛି, କୋଉଟା ଆମେ ଦେଖିପାରୁଛୁ କୋଉଟା ଆମେ ଦେଖିପାରୁନୁ। କିନ୍ତୁ ବହୁତ ଦୁଃଖର ବିଷୟ କି ଏମାନେ କେବେ ନାରୀକୁ ଯୋଉ ସମ୍ମାନ କଥା କହୁଛନ୍ତି ଏଇ ସ୍ଲୋଗାନଟା ଛାଡ଼ିଦେବା କଥା, କାରଣ ନାରୀକୁ ସମ୍ମାନ ଏମାନେ ତ କେବେ ଦେଇନାହାନ୍ତି ନା ଆଗକୁ ଦେଇପାରିବେ। ଏମାନେ ଖାଲି ଗୋଟେ ଦେଖାବା କରୁଛନ୍ତି, ଏମାନେ ଖାଲି ତାଙ୍କର ବିଜେଡିର ନାରୀମାନଙ୍କୁ ହିଁ ସମ୍ମାନ ଦେବାଟା ଶିଖିଛନ୍ତି, ଆଉ ବାହାରିଆ କୋଉ ମହିଳାକୁ ବି ଏମାନେ କିଛି ବି ସମ୍ମାନ ଦେବାଟା କେବେ ଆଜି ପର୍ଯ୍ୟନ୍ତ। କିନ୍ତୁ ମହିଳା ଶାସନର କେନ୍ଦ୍ରବିନ୍ଦୁ ବୋଲି ରାଜ୍ୟ ସରକାର ବାରମ୍ବାର ନିଜକୁ କହି ଆସିଛନ୍ତି, ମୁଁ ସବୁ କଥା ଏବେ ଦେଖୁନାହାନ୍ତି। ସେ ନାରୀକୁ ସମ୍ମାନ, ନାରୀଙ୍କୁ ଆମେ ସବୁ ଜାଗାରେ ଶିଶୁ ମହିଳା ହେଲ୍ପ ଡେସ୍କ କରିଛନ୍ତି, ଆମେ ସବୁ କରୁଛୁ। ଏମାନେ ତ ତାଙ୍କର ଦେଖାବା କରୁଛନ୍ତି, ଏକା କରିଚାଲିବେ, ଆଗକୁ ମଧ୍ୟ କରିଚାଲିବେ। କିନ୍ତୁ ଏମାନଙ୍କର ଯୋଉ କଳା ମୁଖା ପିନ୍ଧିକିରି ଯୋଉ ପଛପଟେ ବସିଛନ୍ତି, ଏବେ ଧୀରେ ଧୀରେ ଲୋକ ସମସ୍ତେ ଜାଣିସାରିଲେଣି। କାଲି ଯୋଉ ଘଟଣା ହେଇଛି ସେଇଠି ପୁରା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏମାନଙ୍କର କେତେ ନାରୀକୁ ସମ୍ମାନ ଅଛି, ଏମାନେ ମହିଳା ଦିବସରେ କେତେ କ'ଣ କରି ଚାଲିଛନ୍ତି, ଏମାନଙ୍କର କେତେ ଦରଦ ଅଛି। କାଲି ସ୍ପଷ୍ଟ ଚିତ୍ର ସମସ୍ତେ ଦେଖିସାରିଲେଣି, ସମସ୍ତେ ଜାଣିସାରିଲେଣି।